ମହାକାଶକୁ ଯାତ୍ରା କରିବାରେ ଦ୍ୱିତୀୟ ଭାରତୀୟ ନାଗରିକ ହେବେ ଗୋପୀଚାନ୍ଦ ଥୋଟାକୁରା। ସେ ଆମାଜନ୍ ପ୍ରତିଷ୍ଠାତା ଜେଫ୍ ବେଜୋସ୍ଙ୍କ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜନ୍ର ନ୍ୟୁ ସେଫର୍ଡ NS-25 ମିଶନ ସହିତ ମହାକାଶକୁ ଯାତ୍ରା କରିବେ। ବହୁ ଶୀଘ୍ର ଯାତ୍ରା ତାରିଖ ଘୋଷଣା କରାଯିବ। ପୂର୍ବତନ ଭାରତୀୟ ବାୟୁସେନା ପାଇଲଟ୍ ୱିଙ୍ଗ କମାଣ୍ଡର ରାକେଶ ଶର୍ମା 1984 ମସିହାରେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ ନାଗରିକ ଥିଲେ। ତେବେ ଗୋପୀଚାନ୍ଦ ଥୋଟାକୁରାଙ୍କର କୌଣସି ମହାକାଶ ଭିତ୍ତିକ ଅନୁଭବ ନଥିବା ସତ୍ତ୍ୱେ ତାଙ୍କୁ ଏହି ମିଶନ ପାଇଁ ଚୟନ କରାଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।